ଏଥିରେ ବିଭାଗ ତରଫରୁ ଯୋଉ ଟିପ୍ପଣୀ ଦିଆଗଲା, ସେଥିରେ ମୁଁ ବୁଝିପାରିଲି ସାର୍। ମୁଁ ମାନନୀୟ କଲେକ୍ଟର ମହୋଦୟଙ୍କୁ ନିବେଦନ କରିବି ଯେ ଯୋଉ ଟିପ୍ପଣୀ ସେ ଦେଲେ, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଯୋଉମାନେ ବିଜୁଳି ପାଇନାହାନ୍ତି, ତାଙ୍କ ଟିପ୍ପଣୀ ଦେଲେ। ମୋର ସେଠି ପ୍ରଶ୍ନ ହଉଛି, ସୌଭାଗ୍ୟ 2ରେ ଯୋଉମାନେ ବିଜୁଳି ପାଇଲେ ବୋଲି ବିଭାଗ ପାଖରେ କି ଟିପ୍ପଣୀ ଅଛି ଏବଂ କଞ୍ଜୁମର ନମ୍ବର ଅଛି, ସ୍ପଷ୍ଟ କରିବେ କି? ସୌଭାଗ୍ୟ 2ର ସିଏ ଗୃହୀତା ମାନେ, ଉପଭୋକ୍ତା ମାନେ ଏଯାବତ୍ ଲାଇନ ପାଇଛନ୍ତି କି ନା କେବଳ ଟିପ୍ପଣୀ ତାଙ୍କ ବିଭାଗ ପାଖରେ ଅଛି? ସାର୍, ଆଉ ଥରେ କ୍ଲିୟର କରୁଛି। ସୌଭାଗ୍ୟ 2ରେ ଆଧାର କାର୍ଡ ଜରିଆରେ ଯୋଉ ଲାଇନ ସଂଯୋଗ କରିଦିଆଗଲା ଏଜେନ୍ସି ଦ୍ୱାରା, ସୌଭାଗ୍ୟ 2ର ମୋ ଜାଣିବାରେ ଥିଲା 4400 ଟଙ୍କା ପ୍ରତ୍ୟେକ କଞ୍ଜୁମର ପ୍ରତି ବ୍ୟୟ ହବ, ଯୋଉଥିରେ ଗୋଟେ ବେଣ୍ଡ ପାଇପ୍ ଯିବ ଏବଂ ମିଟର ବକ୍ସ ରହିବ ଏବଂ ମ୍ୟାନ୍ ସୁଇଚ୍ ରହିବ ଏବଂ ଗୋଟେ ବଲ୍ ରହିବ। ସୌଭାଗ୍ୟ 2ରେ ଯୋଉ କଞ୍ଜୁମର ନମ୍ବର ଆପଣ କ୍ରିଏଟ କରିଛନ୍ତି, ପ୍ରକୃତରେ କଞ୍ଜୁମର ପାଖରେ ଏତିକି ଜିନିଷ ପହଞ୍ଚିଛି ନା ନାହିଁ? ସୌଭାଗ୍ୟରେ ଆମର ଯେତିକ ହାଉସ ହୋଲ୍ଡ ଟେକଅପ୍ କରାହେଇଥିଲା, ଏବେ ପର୍ଯ୍ୟନ୍ତ ଆମର ସ୍ପେସିଫିକ କମ୍ପ୍ଲେନ୍ ଯଦି କିଛି, ଆମେ ତାକୁ କରିଦେବୁ। ସୌଭାଗ୍ୟରେ ଏକ୍ସାକ୍ଟ ଆମାଉଣ୍ଟ ଆମର ମଗାଇ ଦିଅନ୍ତୁ। ଆଚ୍ଛା, ମଗେଇ ଦେଇଛି ଆପଣଙ୍କର। ସେଇଠି ମୋର ଗୋଟେ ଆପଣଙ୍କର ଏବେ ସ୍ପେସିଫିକ କମ୍ପ୍ଲେନ୍ କିଛି ଅଛି, କୋଉ ବ୍ଲକ କି ଜିପିରେ, କୁହନ୍ତୁ, ଆମେ ତାକୁ କରିଦେବୁ। ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି, ସେ ତଦନ୍ତ, ପ୍ରତ୍ୟକ୍ଷ ତଦନ୍ତ ଏବଂ ସମସ୍ତ ଜନପ୍ରତିନିଧି ଯେ ସୌଭାଗ୍ୟ ଯୋଜନାରେ ଯୋଉ ଏଜେନ୍ସି କାମ କରୁଥିଲା, ସେମାନେ କଣ କଲେ? ଗ୍ରାମ ଲୋକଙ୍କ ଦ୍ୱାରା ଆଧାର କାର୍ଡ ନେଇକି ତାଙ୍କର ବିଲ୍ ଉଠେଇଛନ୍ତି କି ନାହିଁ, ମୁଁ ସେଇଟା ସ୍ପଷ୍ଟ ହେଇନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କଞ୍ଜୁମର ନମ୍ବର କ୍ରିଏଟ ହେଇଗଲା ଏବଂ ଲୋକ ଇଲେକ୍ଟ୍ରିକ ଜାଣି ନାହାନ୍ତି। ଲୋକଙ୍କ ପାଖରେ କିଛି ସରଞ୍ଜାମ ଷ୍ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, କିନ୍ତୁ ତାଙ୍କ ପାଖରେ ଇଲେକ୍ଟ୍ରିକ ବିଲ୍ ପହଞ୍ଚି ଯାଇଛି। ସେ ଟଙ୍କା ଗଲା କୁଆଡେ? ପ୍ରକୃତରେ ମାନେ କଞ୍ଜୁମର ହେଇପାରିଲେ ନାହିଁ, କିନ୍ତୁ ତାଙ୍କ ନାଁରେ କଞ୍ଜୁମର କ୍ରିଏଟ ହେଇଗଲା। ଇମ୍ପ୍ଲିମେଣ୍ଟେସନ ଉପରେ ମୋର ପ୍ରଶ୍ନ। କୁହନ୍ତୁ। ଲାଇନ ଚାର୍ଜ ହବା ପୂର୍ବରୁ ସାର୍। ସେମାନଙ୍କୁ କ୍ଲିୟର ସବୁ ସାର୍। ପାଇବେ। ସାର୍, ଯେତିକ ଆମର ଯୋଉମାନଙ୍କର କଞ୍ଜୁମର ନମ୍ବର ଜେନେରେଟ୍ ହେଇସାରିଛି, ଆମ ପାଖକୁ ଯେତିକି କମ୍ପ୍ଲେନ୍ ଆସିଛି, ଆମେ ତାକୁ